ସାଇରାମ। ପ୍ରଣାମ ମୋର ସାଇ ଭକ୍ତମାନେ। ମୁଁ ଜ୍ୟୋତ୍ସ୍ନାରାଣୀ ବଳ, ମୋ ଚ୍ୟାନେଲରେ ଆପଣଙ୍କୁ ବହୁତ ଥରେ ସ୍ୱାଗତ କରୁଛି। ଆଶା କରୁଛି ସାଇଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ଆଜିର କାହାଣୀରେ ଆମେ ଜାଣିବା ଅସମ୍ଭବକୁ ସମ୍ଭବ କରିବାର ରାସ୍ତା। ସାଧାରଣ କୋଇଲାରୁ ହୀରା ପର୍ଯ୍ୟନ୍ତ, ମୂଲ୍ୟବାନ ହୀରା ପର୍ଯ୍ୟନ୍ତ ଯେଉଁ ରାସ୍ତା ଏତେ ସହଜ ନୁହଁ। ସେହି ମନୁଷ୍ୟ ହୀରା ହୋଇପାରିବ ଯେ ଭଗବାନଙ୍କ ଦେଇଥିବା ସବୁ ଦୁଃଖ, କଷ୍ଟ, ଯନ୍ତ୍ରଣା ଆଉ ରୋଗରେ ଥାଇ ମଧ୍ୟ ଧୈର୍ଯ୍ୟକୁ ନ ହରାଇ ମନର ଶକ୍ତି ଆଉ ପ୍ରଭୁଙ୍କ ଉପରେ ବିଶ୍ୱାସ ରଖି ଆଗେଇ ଯାଇଥାଏ। ଦିନେ ସେ ଲକ୍ଷ୍ୟସ୍ଥଳରେ ପହଞ୍ଚେ ଆଉ ହୀରା ଭଳି ମଧ୍ୟ ଚମକିଥାଏ। ଚାଲନ୍ତୁ ଶୁଣିବା ଏଇଭଳି ଏକ କାହାଣୀ। ସୁଧା ଏକ ଗୁଣୀ ଆଉ ପ୍ରତିଭାଶାଳୀ ଝିଅ ଥିଲା। ସେ ନୃତ୍ୟ କରିବାକୁ ଭଲ ପାଉଥିଲା। ନୃତ୍ୟ ହିଁ ତା'ର ସବୁଠାରୁ ବଡ଼ ଖୁସି ଆଉ ଜୀବନ ଥିଲା ମଧ୍ୟ। କିନ୍ତୁ ତା ଘର ଲୋକ ଆଉ ବାହାର ଲୋକ ନୃତ୍ୟର ବିରୋଧୀ କରୁଥିଲେ। ନୃତ୍ୟ ତାଙ୍କର ମାନ ସମ୍ମାନକୁ ନଷ୍ଟ କରୁଛି ବୋଲି ବାରମ୍ବାର ତାକୁ ଆକ୍ଷେପ କରି କହୁଥିଲେ। ସୁଧା ତା ନୃତ୍ୟ ଆଉ ଲୋକଙ୍କ ବିରୋଧ ଭିତରେ କାହାକୁ ବେଶୀ ମୂଲ୍ୟ ଦେବ, ସେ ଜାଣିପାରୁନଥିଲା। କିନ୍ତୁ ସାଇଙ୍କର କୃପା ଆଉ ଆଶୀର୍ବାଦର ହାତ ସୁଧା ଉପରେ ଥିଲା। ସେ ସୁଧାକୁ ସବୁବେଳେ ବୁଝାଇ କହୁଥିଲେ, ବହୁତ କମ୍ ଲୋକଙ୍କୁ କଳାର ବରଦାନ ମିଳେ। ତୁ ନିଜର କଳା ପ୍ରତି ବିଶ୍ୱାସ ରଖି ଆଗେଇ ଚାଲ। ବାରମ୍ବାର ଅଭ୍ୟାସ କରି ତୁ ତ ନିଜର ଲକ୍ଷ୍ୟ ହାସଲ କରିପାରିବୁ। ପ୍ରଭୁ ନିଶ୍ଚିତ ସହାୟ ହେବେ। କଳା ତ ଈଶ୍ୱରଙ୍କର ବରଦାନ। ଏ ଦାନ ଆମ ଭିତରେ କିମ୍ବା ଆଉ କାହା ଭିତରେ ବି ଥାଉ, ତାକୁ ଅନାଦର କରିବା ଈଶ୍ୱରଙ୍କ ଅନାଦର କରିବା ସହିତ ସମାନ। ସମୟ ବଦଳିବ, ପରିସ୍ଥିତି ବଦଳିବ। ଏ ନୃତ୍ୟ ଦିନେ ତୁ ନୃତ୍ୟ ପାଇଁ ତୁ ଦିନେ ସମସ୍ତଙ୍କର ପ୍ରିୟ ହୋଇପାରିବୁ। ମୁଦ୍ରାର ଦୁଇ ପାର୍ଶ୍ୱ ଭଳି ଆମ ଜୀବନରେ ବି ଦୁଇ ପାଖ ଥାଏ, କେବେ ଦୁଃଖ କଷ୍ଟ ତ କେବେ ହାର ଜିତି। ଏବେ ବି ଏହିଭଳି ସୁଧା ଜୀବନରେ ବି ମୋଡ଼ ଆସିଲା। ସୁଧା ଜୀବନରେ ସୁଧା ନୃତ୍ୟ କରୁ କରୁ ପାଦ ଖସିଯାଇ ମୁଡ଼ି ହୋଇ ପଡ଼ିଗଲା। ତା ଗୋଡ଼ରେ ବହୁତ ବଡ଼ ଆଘାତ ହେଲା। ତାକୁ ବୈଦ୍ୟ କହିଲା ସମ୍ପୂର୍ଣ୍ଣ ବିଶ୍ରାମ ନେବା ପାଇଁ, ଆଉ ଯେବେ ବି ଚାଲିବ ବାଡ଼ିର ସହାୟତାରେ ହିଁ ଚାଲିପାରିବ। ସୁଧା ଭାଙ୍ଗି ପଡ଼ିଥିଲା। କିନ୍ତୁ ସାଇ ଯେଉଁଠି ଅଛନ୍ତି, ସେଠି ଅସମ୍ଭବ କିଛି ବି ନୁହଁ। ସାଇ ପୁଣି ଥରେ ସୁଧାର ମନୋବଳକୁ ଉଠାଇବା ପାଇଁ ଉଦ୍ୟମ ଆରମ୍ଭ କରିଦେଇଥିଲେ। ସବୁଦିନ ଭିକ୍ଷା ମାଗିବା ଆଳରେ ସୁଧା ଘରକୁ ଯାଇ ସୁଧା ହାତରେ ଭିକ୍ଷା ନେବେ ବୋଲି ଜିଦି ଧରୁଥିଲେ। ସୁଧା କଷ୍ଟରେ ବାଡ଼ି ଧରି ସାଇଙ୍କ ପାଖକୁ ଆସୁଥିଲା। ସାଇ ବିଭିନ୍ନ ଉଦାହରଣ ଦେଇ ସୁଧାକୁ ପୁଣି ଥରେ ନୃତ୍ୟ କରିବାକୁ ଉତ୍ସାହିତ କରୁଥିଲେ। ସୁଧା ସାଇଙ୍କ କଥା ଶୁଣି କହୁଥିଲା, ଇଏ କେମିତି ସମ୍ଭବ? ମୁଁ ଠିକ୍ସେ ଚାଲିପାରୁନାହିଁ, ନୃତ୍ୟ କେମିତି କରିବି? ସାଇ ପାଖରେ ଥିବା ଜଣେ ଅନ୍ଧ ବ୍ୟକ୍ତିକୁ ଦେଖାଇ ସୁଧାକୁ କହିଲେ, ସୁଧା, ଦେଖ, ଇଏ ଅନ୍ଧ ବ୍ୟକ୍ତି, କିନ୍ତୁ ଚିତ୍ରକଳା କରିପାରୁଛନ୍ତି। ଇଏ କେମିତି ସମ୍ଭବ? ସୁଧା ପଚାରିଲା। ସାଇ କହିଲେ, ଇଏ ତା'ର ମନର ଶକ୍ତିକୁ ଜାଣି ମନର ଆଖି ଦ୍ୱାରା ଇଏ ଚିତ୍ରକଳା କରିପାରୁଛି। ଏହି ଶକ୍ତି ଆମମାନଙ୍କ ଭିତରେ ବି ଅଛି, କିନ୍ତୁ ତାକୁ ଚିହ୍ନି ତାକୁ ବ୍ୟବହାର କରି ଆମେ ଆମ ଜୀବନରେ କେତେ କେତେ ଚମତ୍କାର କରିପାରୁଛନ୍ତି, ଇଏ ଆମ ଉପରେ ନିର୍ଭର କରେ। ଭଗବାନ କୃଷ୍ଣ ମଧ୍ୟ ଆଙ୍ଗୁଠିରେ ଗୋବର୍ଦ୍ଧନ ଗିରିକୁ ଧାରଣ କରି ଲୋକମାନଙ୍କର ସହାୟତା କରିଥିଲେ। ସେଇ ଭଗବାନଙ୍କର ଅଂଶ ଆମେ। ଆମେ ବି ସେତିକି ସକ୍ଷମ ଆମ ଜୀବନରେ ଏତିକି ଚମତ୍କାର କରିବା ପାଇଁ। ସୁଧା ସାଇଙ୍କ କଥାକୁ ବୁଝିପାରିଥିଲା। ବାରମ୍ବାର କଷ୍ଟ ସତ୍ତ୍ୱେ ବି ସେ ଗୋଡ଼କୁ ଏକ୍ସରସାଇଜ କରି ସଶକ୍ତ ବନାଇଲା ଆଉ ଧୀରେ ଧୀରେ ନୃତ୍ୟ କରିବାକୁ ସକ୍ଷମ ହୋଇପାରିଲା। ଶେଷରେ ବିଦ୍ୟାଳୟରେ ଗଣେଶ ପୂଜାରେ ବନ୍ଦନା କରି ସେ ସମସ୍ତଙ୍କ ମନକୁ ଜିଣିପାରିଲା। ତା ଘର ଲୋକଙ୍କ ମନ ବି ପରିବର୍ତ୍ତନ ହୋଇସାରିଥିଲା। ତାର ଆତ୍ମବିଶ୍ୱାସ, ତାର ଦୃଢ଼ ଶକ୍ତି ଦେଖି ସେମାନେ ବି ତାକୁ ସହାୟତା କରିବାକୁ ଆଗେଇ ଆସିଥିଲେ। ଆପଣମାନଙ୍କୁ ଅନୁରୋଧ, ନିଜ ଜୀବନର ଆସୁଥିବା ଝଡ଼ଝଞ୍ଜାକୁ ନ ଡରି ଆଗେଇ ଚାଲନ୍ତୁ। ନିଜର ମନର ଶକ୍ତି ଆଉ ସାଇଙ୍କ ପାଖରେ ବିଶ୍ୱାସ ରଖି ଆପଣ ମଧ୍ୟ ଦିନେ ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ଆଶା କରୁଛି କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ନୋଟିଫିକେସନ୍ ବେଲ୍ ବଜାଇବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ମୋର ଆସୁଥିବା ଭିଡ଼ିଓ ଗୁଡ଼ିକୁ ଆପଣ ଦେଖିପାରିବେ। ରହିଲି, ଓମ୍ ସାଇରାମ।